ଛାଡ଼ିବିନି ମୋ ଆଖିର ଲୁହରେ ମୁଁ ତମ ଛାତିକୁ ଭିଜେଇ ଦେବାକୁ ଚାହେଁ। ମତେ ତମେ କ୍ଷମା କରିଦିଅ ପ୍ରିୟା। ସ୍ମୃତି ତମେ ପାଉଁଶ ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା, ସ୍ମୃତିକୁ କେବେ ଭୁଲି ହୁଏନି କି ପ୍ରେମକୁ କେବେ ପାଶୋରି ହୁଏନି। ପ୍ରେମିକ ସିନ୍ଥର ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା କାମ। ସରି ମ୍ୟାଡ଼ାମ, ଡିଷ୍ଟର୍ବ କଲି। ଚାଲୁ ରୋମାନ୍ସ ଚାଲୁ। ନାଇଁ ଶୁଣନ୍ତୁ ସାହେବ, ଆମେ କଥାଟି ସେ ନୁହଁ। କଥାଟା ସେଇଆ ଯୋଉଟା ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବିନଥିଲି। ତମମାନଙ୍କର ଦୋଷ ମନ୍ଦିର କାନ୍ଥରେ ଚିତ୍ରାୟିତ କାମ ଉଦ୍ଦୀପକ ମୂର୍ତ୍ତିମାନଙ୍କୁ ଦେଖି ପ୍ରେମିକଟେ ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ କେମିତି? ଗୋଟେ ବେଶ୍ୟା ମୁହଁରୁ ମୋ ନାଁ ଶୁଣିବାକୁ ଘୃଣା କରି ମତେ ନେଲେ ଶହେ ଥର କହିବି ତୁ ଗୋଟେ ବେଶ୍ୟା। କଣ କହିଲି ମୁଁ? ତୁ ଗୋଟେ ବେଶ୍ୟା। ସେ ମଣିଷ ପରି ଦେଖାଯାଉଥିବା ଜଣେ ଭଗବାନ। ଗୋଟେ ଘରେ ରହୁଛ, ଗୋଟେ ଘରେ ଖାଉଛ, ଗୋଟିଏ ବେଳରେ ଶୋଉଛ, ଦିଟା ଦେହ ଗୋଟେ ହଉଛି ଯେତେବେଳେ ସେ ତମ ପାଇଁ ଭଗବାନଠୁ ବଡ ନା? ହଁ, ତମେ ମାନେ କାହିଁ ନ କହିବ? ସତ୍ୟର ଭାଗ୍ୟ ଈଶ୍ୱର ଖେଳୁଥିବା ତାଙ୍କ ସହିତ ଲୁଚକାଳି ଖେଳ।